ଆପଣ ଦିନ ବେଳ ତ କହିକି ଆସିଲି ଗୋଟେ ସରପ୍ରାଇଜ ଆଉ ଗୋଟେ ଖୁସି ଅଛି। ସରପ୍ରାଇଜ ଖୁସି ଆପଣ ଆଲ ଦେଖି ଜାଣିପାରୁଥିବେ। ସେଠି ଆମ ଭିଡ଼ିଓ ସରିବା ବେଳକୁ ରାତି ହେଇଗଲା ଆଉ କିଛି କରିଗଲା ଲାଷ୍ଟରେ ଯେ ସରପ୍ରାଇଜ ଯେ ଖୁସି ସେଟାକି ରୁମ୍ରେ କରିବା ପାଇଁ ପଡ଼ିଲା। ରୁମ୍ ପରିଷ୍କାର କରିକି କରିବା ପାଇଁ ପଡ଼ିବ। ଖୁସି ସରପ୍ରାଇଜ ଏହା କି ଆମ ଗାଁ ଖାଇବା ପରିବାର ତରଫରୁ ଆଜି ଜଣେ ଦମ୍ପତି ଆଉ ଜଣଙ୍କ ଜନ୍ମଦିନ ପାଇଁ ଟ୍ରିବ୍ୟୁଟ୍ ଦିଆଯିବ, ଯେଉଁମାନେ କି ଆଜି ବେଲପଣାର ବ୍ୟବସ୍ଥା କରିଥିଲେ। ଆଉ ସେମାନେ କେହି ନୁହନ୍ତି, ସେମାନେ ମଧ୍ୟ ଆମ ପରିବାର ସଦସ୍ୟ, ମୋ ମାମୁଁ ମାଇଁ ଆଉ ଦିଦି। ଆପଣ ତାଙ୍କୁ ଆଗରୁ ଭିଡ଼ିଓରେ ଦେଖି ସାରିଛନ୍ତି କି ତାଙ୍କରି ପାଇଁ ଆଜି ପ୍ରିପାରେସନ୍, ଯେଉଁଟାକି ତାଙ୍କୁ କୁହା ହେଇନି। ସେମାନେ ଖର୍ଚ୍ଚ ଦେଇଛନ୍ତି ଖାଲି ମ୍ୟାରେଜ୍ ଆନିଭର୍ସରୀ, କିନ୍ତୁ ତାଙ୍କ ପାଇଁ ଯେଉଁ ସେଲିବ୍ରେସନ୍ ଅଛି ସେଇଟା ଆଉ ତାଙ୍କୁ କୁହା ହେଇନି। ତ ଏବେ ମୁଁ ପ୍ରୋସେସ୍ କରିବି। ଆଉ ନାହାନ୍ତି, ରାତି ଯେହେତୁ ହେଇଗଲାଣି ସେମାନଙ୍କୁ ମୁଁ ଏତେ ଉପରକୁ ଡାକିନି। ଏସବୁ ଅଛନ୍ତି ତାଙ୍କ ଘରେ, ତାଙ୍କୁ ଏଗୁଡ଼ା ସବୁ ସାରି ସୁରାକି ଫୋନ୍ ମାରିବି। ସେଇଟା ହେଲା ଖୁସି। ଆପଣ ଭିଡ଼ିଓ ଶେଷ ଯାଏ ଦେଖନ୍ତୁ ଆଉ ମଜା ନିଅନ୍ତୁ। पूरा रेडी होगा बैनर बैनर फुल फुल केक फेस एवं तांको खाली डाकिदेवा लाइट नेमेकी डाक दी सारिया परे केक फेक कटिंग कर रात सुई बुढ़िया खाई आ झाड़ फाड़ अवस्था खराब मोमबत्ती जलिला मुझे मो बच्चा धरिक जीव है आम पलैगला दम हाथ धर मो सागर आस एपट सेपट जीवन अंधार हजिबती आस अंधार के डर न तो एपट के आस लाइट ऑन करो मोहम्मद रे करार तोरली पेंड ହେଇଛି ହେଲା ତେଣୁ ଅସୁବିଧା କିଛି ନାହିଁ ବର୍ଷା କାଇଁ ଉଠେ ଆସ ଦିଅ ଚାଲ ସେଲିବ୍ରେଟ କରିବା ଆଜି ହଉଛି ମାମୁଁ ମାଇଁ କର ଯାଇଥିଲା କି ସବୁ ନା ମ୍ୟାରେଜ ଆନିଭର୍ସରୀ ସେଟା କରା ହେଇନଥିଲା ଆଜି ଦିଦିର ଜନ୍ମଦିନ ଏଟ ଟାଇମ ଗୋଟେ ଦିନରେ କରିଦିଆ ହଉଛି ତେଣୁ ସେ ଆଜି ମାମାଙ୍କର ବାହାଘର କରିକି ତାଙ୍କ ପାଖରେ ଜନ୍ମ ହବ ହେଲା ଏଠି ଆସି ତିନି ଜଣ ମାଇଁ ଦିଟା ମାଳ ଦବୁ मामू पिंधे एटा समय दियो तो पिंधे दे भगवान
कैमरा स्टार्ट जी करेंगे ଆସ ଆସ ଏଠି ତୁ ମଝିରେ ରହ ଏତେ ଖୁସି କଥା କେତେ ଖୁସି କଥା ଦେ ଏଠି ଆସ ତମେ ଏଇ ସୁଧାକୁ ଟିକେ ଆସିଥିଲେ ଆହୁରି ଭଲ ହେଇଥାନ୍ତା ତମେ ଦି ଜଣ ଆଁ କରୁଛ ସେ ସୁଧାର ମାଳଟା ଦେଇଥାନ୍ତା ସମସ୍ତେ ଟିକେ ଯାଅ ସେଠି ୱିଶ୍ କରିବ ଯାଅ ହଁ ହଁ ସ୍ୱାମୀଙ୍କୁ ମୁଣ୍ଡିଆଟେ ମାର তুমি কই তো পড়িব না আশীর্বাদ দিও হ্যাঁ এই সমস্ত জুয়ারে পড়লে তাঙ্ক ভাউজ এই শালা মধ্যে সমস্ত জুয়ারে পড়লে এথর যেহেতু দিদি তো জন্মদিন हाँ ता हाथर दिटा माला दे दिया बस जाओ समस्त जाओ समस्त समस्त जाओ समस्त जाओ समस्त जाओ जा कैसे न न जा फिश फिश नहीं फिश फिश नहीं क्या फिश फिश नहीं है बाबा ये पूरा अच्छा ना पूरा मौसम ना के आज फिश फिश मारबे ना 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 फिश फिश नहीं दाबा को गले दाबा को गले हां भले भले आज मामा रात बाटे आज मामा रात बाटे अजय को धरे अजय को समस्त भीड़ जाओ देखाओ ना कि भीड़ जाओ समस्त आस से सती था बे ମୁଁ କରୁଛୁ ଏଇଟା ଦିଅ ହଁ ସମସ୍ତେ କାଟ अरे से करियो आनो ହ୍ୟାପି ବାର୍ଥଡେ ଟୁ ୟୁ ହ୍ୟାପି ବାର୍ଥଡେ ଟୁ ୟୁ ହଁ ହଁ ତାପରେ ହ୍ୟାପି ମ୍ୟାରେଜ୍ ଆନିଭର୍ସରୀ କେକ୍ ହ୍ୟାପି ମ୍ୟାରେଜ୍ ଆନିଭର୍ସରୀ ଲାଷ୍ଟର ଘର ଭିତରେ କ୍ୟାମେରା ଧରୁନାହିଁ କ୍ୟାମେରାରେ ଗୋଟେ ଭିଡ଼ିଓ ନେଇଯିବା ମୋ ଦିଦି ତା ବ୍ୟାନର ଖସିଗଲା କାରଣ ଜନ୍ମଦିନ ସରିଗଲା ମୁଁ ଲାଷ୍ଟକୁ ଦେଖାଉଛୁ କାରଣ କାମ କରି କରି ଆମେ ଥକି ଗଲେଣି ଆମ କାମ କରିବା ଦେଖି ମୋ ବୋଉ ମତେ ରାଗି ଗଲେଣି ସରିଗଲା ଏପଟେ କେକ୍ ଦବା ନାକି ମତେ ରେଟ୍ ମତେ କାହିଁ ଆଗେ ଦଉଛୁ ବୋଉ କାହିଁ ଦେ ना तू बहुत काम करते है ହଉ ଆପଣଙ୍କ ହଁ ଶୁଣନ୍ତୁ ଆପଣଙ୍କ ଏଇ ଯୋଉ ବାହାଘରର 18 ବର୍ଷ ପୂର୍ବ ଅବସରରେ ଯୋଉ ଆୟୋଜନ କରାଯାଇଛି କେମିତି ଲାଗିଲା ଟିକେ କୁହନ୍ତୁ ଭଲ ଲାଗିଲା ମୋ ପୁଅ ମୋ ବାହାଘର କରୁছে ଫୁଲା ନେଇକି ବାପୁଟା ରହିପାରିଲାନି ମମ ଦୁଃଖ ମାମୁ କୁଆଡେ ପଳେଇବେ ହଉ मामा राज ଆଉ कोन की कोन मामा ନା ତା ଫ୍ୟୁଜ୍ ଉଡ଼ି ଯାଇଛି ତମେ ଆଗେ ଖାଅ ଫ୍ୟୁଜ୍ मामा कोन की आईडी कोई नहीं चंदन ने चंदन होना होना थर ताको खुआओ से समस्त एकाथर खाइदेव हाँ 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 खाओ समस्त जबरदस्ती से खाइबा छुआ तारी ପାଇଁ आम खाइबा चैनल अछि हजार रागिया पर जाओ लास्ट खाइदेले मम्मी
ଆଜି ବହୁତ ଝଗଡ଼ା ହେଇଗଲା। ଭଲ ଭଲ କାମରେ ଝଗଡ଼ା ହବା ସ୍ୱାଭାବିକ କଥା। ଶେଷରେ ଏଇ ଖୁସି ଏଇ ସରପ୍ରାଇଜ ଏଇଠି ସରିଲା। ସେମାନେ ସମସ୍ତେ ଯାହା ହଉ ଖୁସି ହେଲେ, ରାଗ ରୁଷ ଛାଡ଼ିକି ଦିନ ବେଳେ ଟିକେ କାମ କରି କରି ପୁରା ରାଗି ଯାଇଥିଲେ ବହୁତ କାମ ସମସ୍ତେ। କରେଇ ଯାଇକି ମତେ। ଆଉ ତେଣୁ ଏଇଠି ଆମେ ଭିଡ଼ିଓ ଆଜି ରଖିଲେ। ସମସ୍ତେ ଆମ ଗାଁ ଖାଇବା ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଯାହା ହଉ ତାଙ୍କ ତରଫରୁ ଆଜି ଆମେ କିଛି ଲୋକଙ୍କୁ ଖାଇବା ପାଇଁ ଦେଇପାରିଲୁ। ତାଙ୍କ କାର୍ଯ୍ୟକ୍ରମ ପାଇଁ ସେମାନେ ଆଜି ପାରିଶ୍ରମିକ ଦେଇଥିଲେ ବେଲପଣା ହେଲା। ତେଣୁ ଜୟ ଜଗନ୍ନାଥ, ରହିଲେ ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।